राति पाहिले विश्वप्रसिद्ध रथयात्रा। रथ प्रस्तुत, पथ भी प्रस्तुत, ବର୍ଷରେ ଥରୁଟିଏ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ବାହାରକୁ ଆସିଥାନ୍ତି କାଳିଆ ସାଆନ୍ତ। ଆଉ ଏ କାଳିଆ ସାଆନ୍ତଙ୍କୁ ଥରୁଟିଏ ଦେଖିବାକୁ ଭକ୍ତ ବି ସ୍ୱଚକ୍ଷୁରେ ଅନାଇ ବସିଥାଏ। ତାହା ପିନ୍ଧି ଝୁଲି ଝୁଲି ପହଣ୍ଡିରେ ବିଜେ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ ସେହି ତାହା କେଉଁଠି ତିଆରି ହେଉଛି, ଦିହିରାକୁଳ ରଥଯାତ୍ରାର ତାହାକୁ ନେଇ ଆମର ଏହି ସ୍ପେଶାଲ ରିପୋର୍ଟ। ମହାପ୍ରଭୁଙ୍କର ମୋ ଉପରେ ଆଶୀର୍ବାଦ ରହିଛି, ତେଣୁ ମୁଁ ତାଙ୍କ କାମ କରିପାରୁଛି। ସେ ପିନ୍ଧୁଥିବା ଟାହିଆ ମୁଁ ତିଆରି କରୁଛି, ପୁରୀ ହେଉ କିମ୍ବା ଗାଁ ଡିହିରାକୁଳ, ସବୁଠି ତ ମହାପ୍ରଭୁ ଟାହିଆ ପିନ୍ଧି ପହଣ୍ଡିରେ ବାହାରନ୍ତି। ପ୍ରଭୁଙ୍କ ଟାହିଆ ତିଆରି କରୁଥିବାରୁ ମୁଁ ଗର୍ବିତ। ମହାପ୍ରଭୁଙ୍କ ନିମନ୍ତେ ଟାହିଆ ତିଆରି କରୁଥିବା ଜଣେ କାରିଗରର ଏହା ହେଉଛି ଭାବର ଭକ୍ତି। ହଁ ଆଜ୍ଞା, ଆମେ କହୁଛୁ ଉଦଳା NSC 8 ନମ୍ବର ୱାର୍ଡରେ ରହୁଥିବା ନାରାୟଣ ପୃଷ୍ଟିଙ୍କ କଥା। ନାରାୟଣ ପୃଷ୍ଟି ଜଣେ ଏମ୍ଟେକ୍ ଇଞ୍ଜିନିୟର ହୋଇଥିବା ବେଳେ ସେ କିନ୍ତୁ ରଥଯାତ୍ରା ସମୟରେ ତିଆରି କରନ୍ତି ପ୍ରଭୁଙ୍କ ଟାହିଆ। ଉଦଳା ବ୍ଲକର ସଂସ୍କୃତି ସମ୍ପନ୍ନ ଗ୍ରାମ ଦିହିରାକୁଳରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାରେ ପ୍ରଭୁଙ୍କ ନିକଟରେ ଲାଗୁଥିବା ଟାହିଆ ପ୍ରତିବର୍ଷ ସେ ତିଆରି କରନ୍ତି। 2 ବର୍ଷ ହେବ କରୋନା ମହାମାରୀ କାରଣରୁ ରଥଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହା ଆରମ୍ଭ ହୋଇଛି। ତେଣୁ ପ୍ରଭୁ କିପରି ସୁନ୍ଦର ଦେଖାଯିବେ, ଟାହିଆ କିପରି ପ୍ରଭୁଙ୍କୁ ସଜାଯିବ, ସେ ନେଇ ପୁରା ସଜାଗ ଅଛନ୍ତି ନାରାୟଣ। ବାଉଁଶକୁ ଆଣି ତାକୁ କାଟି ଦୀର୍ଘ 2 ମାସ ହେବ ସେ ଟାହିଆ ତିଆରିରେ ଲାଗି ପଡ଼ିଛନ୍ତି। ପ୍ରଭୁଙ୍କ ପାଖରେ ଲାଗୁଥିବା ଏହି ଟାହିଆ ତିଆରି କରିବାକୁ ସେ ନିଜର ଗୁରୁ ଦାୟିତ୍ୱ ବୋଲି ଭାବନ୍ତି, କାରଣ ଭାଗ୍ୟରେ ଥିଲେ ପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳେ ଏବଂ ପ୍ରଭୁଙ୍କ କୃପା ତାଙ୍କ ଉପରେ ରହିଥିବାରୁ ପ୍ରତିବର୍ଷ ସେ ରଥଯାତ୍ରା ସମୟରେ ଟାହିଆ ତିଆରି କରିଦେଇଥାନ୍ତି, ଯାହାକୁ ପିନ୍ଧି ପ୍ରଭୁ ପହଣ୍ଡି ବିଜେରେ ଆସି ରଥାରୂଢ଼ ହୋଇଥାନ୍ତି। କେବଳ ଟାହିଆ ତିଆରି ନୁହେଁ, ରଥକୁ ସଜାଇବା ନିମନ୍ତେ ଲାଗୁଥିବା ଅନେକ ଚିତ୍ରଶିଳ୍ପ ମଧ୍ୟ ସେ ତିଆରି କରିଥାନ୍ତି। ରାତି ପାହିଲେ ରଥଯାତ୍ରା ହୋଇଥିବାରୁ ଟାହିଆରେ ଶେଷ ସ୍ପର୍ଶ ଦେବା ସହିତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଟାହିଆକୁ ସମର୍ପଣ କରିଛନ୍ତି। ଏହା ସହିତ ସବୁଠାରୁ ସୁନ୍ଦର କାଳିଆ ସାଆନ୍ତଙ୍କୁ ସଜାଇବାରେ କୌଣସି ସ୍ଥାନରେ ତ୍ରୁଟି ରହିଥିଲେ ସେଥିନେଇ ପ୍ରଭୁଙ୍କୁ କ୍ଷମା ମଧ୍ୟ ମାଗନ୍ତି। ଆକ୍ଚୁଆଲି ପ୍ରେରଣା ମାନେ ମାନେ ମୁଁ ତ ଏଇଟା 8-9 ବର୍ଷ ହେଲାଣି ଟାହିଆ କାମ କରୁଛି। ପ୍ରେରଣା ସେଇ ଜଗନ୍ନାଥଙ୍କ ପାଖରୁ ଯେତେବେଳେ ଆମ ଗାଁରେ ଠାକୁର ପହଣ୍ଡି ହୁଅନ୍ତି ସେତେବେଳେ ମାନେ କୌଣସି ଟାହିଆ ନଥାଏ, କିନ୍ତୁ ପୁରୀରେ ଯେତେବେଳେ ଠାକୁର ମାନେ ପହଣ୍ଡି ହୁଅନ୍ତି ତାଙ୍କ ଟାହିଆ, ସେଇଠୁ ଦେଖିକି ମୋତେ ଗୋଟେ ଲାଗିଲା ନା ଯେ ଆମେ ବି ଆମ ଗାଁରେ କରିବା। ତ ଆମ ଗାଁରେ ମୁଁ ବହୁ ବର୍ଷ ମାନେ ଆଜି ପର୍ଯ୍ୟନ୍ତ କରିଆସିଛି। ତା ବାଦ ଉଦଳାରେ ବି ବର୍ଷ ନେଉଛନ୍ତି ଟାହିଆ, ଠାକୁରଙ୍କର ମୁଣ୍ଡରେ ଲାଗିବ, ସେଥିପାଇଁ ମୁଁ ମାନେ ବହୁତ ମାନେ ଖୁସି ଅଛି। ଜଗନ୍ନାଥଙ୍କର ଆଶୀର୍ବାଦ ହଉ କିମ୍ବା ଏ ପ୍ରତି ଅନୁପ୍ରାଣିତ ହେଇ ମାନେ ଉତ୍ସାହିତ ହେଇ ଟାହିଆ ବହୁତ ଦିନରୁ କରିବାର ଦେଖିଛି। ତାଙ୍କ ଗାଁ ଡେହିରାକୁଳ ପାଇଁ କରନ୍ତି, ଏ ବର୍ଷ ଉଦଳା ପାଇଁ ବି କରିଛନ୍ତି। ଆଉ ସିଏ ଖାଲି ଟାହିଆ ନୁହେଁ, ଅନ୍ୟାନ୍ୟ ଜିନିଷ ବି ବହୁତ ପ୍ରକାର କରନ୍ତି ଠାକୁରଙ୍କ କାମରେ, ଦୁର୍ଗା ପୂଜାରେ ପଛ ମେଢ଼ ସଜା ଇଏ ଅନ୍ୟାନ୍ୟ କାମ ବି କରନ୍ତି। ତେବେ ନାରାୟଣ ଟାହିଆ ପ୍ରସ୍ତୁତ କରିବାର ପ୍ରେରଣା ନିଜେ ସେ ମହାପ୍ରଭୁଙ୍କ ନିକଟରୁ ପାଇଥିବା ବେଳେ ପରିବାରର ପୂର୍ଣ୍ଣ ସହଯୋଗ ମଧ୍ୟ ରହିଛି। କିପରି ଟାହିଆକୁ ସୁନ୍ଦର କରି ଗଢ଼ି ତୋଳି ହେବ ସେ ନେଇ ସବୁବେଳେ ସଜାଗ, ଏବଂ ତାଙ୍କ ବାପା ମଧ୍ୟ ଏ ନେଇ ତାଙ୍କୁ ସହଯୋଗ କରିଥାନ୍ତି। ତେବେ ଜଣେ ଉଚ୍ଚ ଶିକ୍ଷିତ ଯୁବକ ହୋଇଥିଲେ ସୁଦ୍ଧା ପ୍ରଭୁଙ୍କ ଟାହିଆ ପ୍ରସ୍ତୁତିରେ ନିଜକୁ ନିମଗ୍ନ କରିଥିବା ନାରାୟଣ ସମସ୍ତଙ୍କ ପାଇଁ ପ୍ରେରଣା। ମହାପ୍ରଭୁଙ୍କ କାମ କରିବାର ସୁଯୋଗ ପାଇଥିବାରୁ ସେ ନିଜକୁ ଧନ୍ୟ ମନେ କରନ୍ତି। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। CBSE ହେଉ କି CHSE, ପ୍ଲସ୍ ଟୁ ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ PSC ଗୁରୁକୁଲ, ଯେଉଁଠି ଏମ୍ଏ ମାସକୁ ମାତ୍ର 5,999 ଟଙ୍କା ଦେଇ ରହିବା,
ଖାଇବା, ଟ୍ୟୁସନ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।